ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ନିହାତି ଭଲରେ ଥିବେ। ଆଜି ମୋର ଖୁସିର କାରଣ, ବହୁତ ବହୁତ ଖୁସି, ଯେହେତୁ ମୁଁ ସୁଭଦ୍ରା ପଇସା ଅଲରେଡ଼ି ପାଇସାରିଛି। ମୋ ଖାତାରେ ବର୍ତ୍ତମାନ ଅଛି 15 15 ହଜାର ଟଙ୍କା। ମୁଁ କ'ଣ କରି ଭାବୁଛି। ଆମର ତ ମନ୍ତ୍ରୀ କହିଛନ୍ତି, ଆମର ମୋହନ ଚରଣ ମାଝୀ କହିଛନ୍ତି, ମା ମାନେ କେହି ଶାଢ଼ୀ କିଣିବନି ଆଉ ବିଜନେସ୍ କର। 5,000 ଟଙ୍କାର କି ବିଜନେସ୍ ହେବ, ମୁଁ ନିଜେ ବି ଜାଣିପାରୁନି କ'ଣ ବିଜନେସ୍ ହେବ। ବିଜନେସ୍ ପାଇଁ 5 ବର୍ଷ ଲାଗିବ ମୋତେ ଭାବିବା ପାଇଁ। କାହିଁ ଯେହେତୁ 5 ବର୍ଷରେ ହେବ 50,000 ଟଙ୍କା, ସେତେବେଳେ ମୁଁ ଭାବିବି କ'ଣ ବିଜନେସ୍ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନେ ନିହାତି କମେଣ୍ଟ କରନ୍ତୁ, ମୁଁ କି ବିଜନେସ୍ ଷ୍ଟାର୍ଟ କରିବି। ଏତେ ଖୁସି ଯେ ମୁଁ ପଇସା ଏଯାଏଁ ଦେଖିନି ବି। ଖାଲି ମୋର ଏଟିଏମ୍ରେ ଚେକ୍ କରିଛି, ଅଲରେଡ଼ି 15,000 ହିଁ ଅଛି। ସେତିକିରେ ତ ମୁଁ ଏତେ ଖୁସି, ହାତକୁ ଆସିଲେ ମୁଁ ହେବି କେତେ ଖୁସି। ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଏତେ ଖୁସି, ଏତେ ଖୁସି, ଏତେ ଖୁସି। ଆଉ ଯାହା ହଉ, ଆମ ସରକାର ଆମ ପାଇଁ, ମା' ମାନଙ୍କ ପାଇଁ କିଛି ଭାବୁଛନ୍ତି, ସେତିକି ହିଁ ବଡ଼ କଥା। ମା' ମାନେ କେମିତି ଭଲରେ ରହିବେ, ମା' ମାନେ କେମିତି ସ୍ୱାଧୀନ ହେବେ, ସେଇ କଥା ହିଁ ଆମ ମୋହନ ସରକାର ହିଁ ଚିନ୍ତା କରୁଛନ୍ତି। ଠିକ୍ କହିଲି ନା ନାହିଁ?